କଥାରେ କୁହନ୍ତି କାଲି କିଏ ଦେଖିଛି, ମଣିଷ ସ୍ୱପ୍ନ ଦେଖେ ଆଶା ରଖେ, ହେଲେ ତାହା ସତ ହେବ କି ପାଣି ଫୋଟକା ଭଳି ମିଳେଇଯିବ ତାହା ଥାଏ ବିଧାତା ହାତରେ। ଠିକ୍ ସେମିତି କିଛି ଘଟିଛି ନେପାଳର ଜଣାଶୁଣା ଲୋକଗୀତ କଣ୍ଠଶିଳ୍ପୀ ନୀରା ଛାନ୍ତିଆଲଙ୍କ କ୍ଷେତ୍ରରେ। ଗତକାଲି ସେ ସୋସିଆଲ ମିଡ଼ିଆରେ ଲେଖିଥିଲେ, ମୁଁ ଆସନ୍ତାକାଲି ପୋଖରା ଯାଉଛି ସେଠି ମଜା କରିବା, ହେଲେ ସତ ହୋଇପାରିଲାନି ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ, ଆଶା ଆଶାରେ ହିଁ ରହିଗଲା। ପୋଖରା ପହଞ୍ଚିବା ଆଗରୁ ଦୁର୍ଘଟଣାଗ୍ରସ୍ତ ହେଲା ବିମାନ, ଆଉ ପ୍ରାଣ ହରାଇଲେ ନୀରା। ନେପାଳ ବିମାନ ଦୁର୍ଘଟଣାରେ 68 ମୃତକଙ୍କ ମଧ୍ୟରେ ନୀରା ଛାନ୍ତିଆଲ ଥିବା ଖବର ଜଣାପଡ଼ିବା ପରେ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ମାଘ ସଂକ୍ରାନ୍ତି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଗୀତ ଗାଇବାକୁ କାଠମାଣ୍ଡୁରୁ ବିମାନ ଯୋଗେ ପୋଖରା ଆସୁଥିଲେ ନୀରା, ତେବେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିବା ପରେ ଏହି କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। दिनै भरि तै झरीमा रुस्न मन लाग्छ।